હાય એવરીવાન, ગુડ ઇવનિંગ, જય જગન્નાથ, જય મૈત્રિણી. આપણમાને સમસ્તે કેમિતિ અછન્તિ? આશા કરે આપણમાને સમસ્તે બહુત ભલ થી, આમેમાને ભી ભલ અછુ. આઉ એબે હેજી ઇવનિંગ ટાઇમ, જોડેકે આમે પળે આસછુ માર્કેટ. આઉ થંબનેલ દેખી તો આપણમાને જાણ સરીવેણી કોણ આગુગો આગુ કોણ દેખીબે કોણ નઈ. તેણુ બ્લગકુ કન્ટિન્યુ કરંતુ. ચેનલ જો મને નુઆ અછન્તિ પ્લીઝ ચેનલકુ સબસ્ક્રાઇબ, લાઇક, કમેન્ટ, શેર કરી જમા ભૂલંતુની. આ જો પાખરે જો બેલ આઇકન અછે ઓલ, સેટર પ્રેસ કરંતુ, જોડેકે આમ ભિડિયો આપણમાને પાખરે શીઘ્ર શીઘ્ર પહોંચુ, આપણમાને ભી શીઘ્ર શીઘ્ર દેખી પરિ. આઉ એઠ મળે આસુ માર્કેટ. આઉ માર્કેટરે સબુ જિનિષ પુઅર નબાર અછે. સે હોસ્ટેલ જેહેતુ થિબ, સબુ જિનિષ જેમ જહા દરકાર સેઠી સેઇ જિનિષ નબાકુ આમે આસછુ. તેણુ આગુકુ આગુ દેખંતુ કોણ કોણ નેલી કોણ નાઇ. આઉ ફાઇનાલી આમે આસી પહોંચેઇચુ મલ્લે. એઠી କିଛି પુଅର ନେଇକି ଯିବି, ତାର କିଛି ମାନେ ଟି ସାର୍ଟ କିଛି ନେବାରେ ଅଛି. ତେଣୁ ଆଗେ ଆସିଗଲି ଆମେ ଟି ସାର୍ଟ ନେବାବେ. ତେଣୁ ଛାଡ଼ନ୍ତୁ ମୁଁ କ'ଣ କ'ଣ ନେଉଛି, ଆପଣମାନେ ଆଗକୁ ଆଗକୁ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଲାଇକ୍ କମେଣ୍ଟ ନିହାତି କରନ୍ତୁ. ମାନେ ଫାଇନାଲି ଦେଖନ୍ତୁ ତାର ସବୁ ଜିନିଷ ରେଡ଼ି କରିବାରେ ମୁଁ ବ୍ୟସ୍ତ. ସବୁ ଜିନିଷ ଏପଟ ସେପଟ ହେଇ ସବୁ ପକେଇଛି, ଗୋଟେ ଗୋଟେ ସଜାଡ଼ୁଛି. ତାର ସ୍କୁଲ କଲେଜର ୟୁନିଫର୍ମ, ବାଲ୍ଟି, ମଗ, ଏମିତି ସବୁ ଜିନିଷ. ଆଉ ଏଠାରେ ସବୁ ଅଧା ଅଧି ତା ବୁକ୍ସ, କପି, ଆଉ ତାର ଯାହା ଜିନିଷ ସବୁ ଦରକାର ଅଲରେଡ଼ି ପୁରେଇ ସାରିଲିଣି. ଆଉ ପୁଅ ମୋର ଏଠି ସ୍କୁଲ ଡ୍ରେସ୍ଟାକୁ ଦେଖୁଛି. ସ୍କୁଲ ଖାଲି ମୋ ପାଟରେ ବସୁଛି, ମାନେ ସ୍କୁଲ ଭିତରୁ ବାହାରିନି ଏପର୍ଯ୍ୟନ୍ତ. ପୁଅ କଲେଜ ଯିବ, କଲେଜ ଡ୍ରେସ୍ ହେଉଛି ଏଠି ଦେଖୁଛି, ପିନ୍ଧିକି ତାକୁ ଠିକ୍ଠାକ୍ ହେଉଛି ନା ନାହିଁ. ନେଇଥିଲା ଟିକିଏ ପ୍ୟାଣ୍ଟଟା ମାରିବାକୁ, ଦେଖିବା କଲେଜ ଡ୍ରେସ୍ଟା ଟିକିଏ ଦେଖେଇବେ. ଏଇଟା ହେଲା ତାର ଫାଇନାଲି କଲେଜର ମାନେ ଡ୍ରେସ୍ଟା, ଏଇଟା ବ୍ଲାକ୍ ପ୍ୟାଣ୍ଟ ଆଉ ଏମିତି ଟିକିଏ ହ୍ୱାଇଟ୍ ତ ନୁହଁ ସାର୍ଟଟା, ଟିକିଏ ଘିଅ କଲର୍ ଟାଇପ୍ର. ଆଉ ଏଠି ହ୍ୱାଇଟ୍ ଅଛି, ହଁ ହ୍ୱାଇଟ୍ ନୁହଁ, ଏଇଟା ହ୍ୱାଇଟ୍ କହବନି. ହ୍ୱାଇଟ୍ ହେଲା ତମ ଶିଶୁ ମନ୍ଦିରର ଯେଉଁ ଡ୍ରେସ୍ଟା. ଆଉ ଏଇଟା ହେଲା ତାଙ୍କ କଲେଜର ଲୋଗୋଟା, ଯେମିତି ଲେଖା ହେଇଛି DEV ଦେବ ତାଙ୍କ ସ୍କୁଲ କଲେଜର ନେମ୍. ଆଉ ଏଇଟା ତାଙ୍କର ଲୋଗୋଟା ପୁରା ଇଣ୍ଟରନ୍ୟାସନାଲ ସ୍କୁଲ ଏମିତି ସବୁ ଲେଖା ହେଇଛି. ଆଉ ଏଇଟା ହେଲା ତାର ସ୍କୁଲ, ପୁଣି ସ୍କୁଲ ପାଟରେ ବସୁଛି, କଲେଜର ୟୁନିଫର୍ମ ଫାଇନାଲି ଏଇଟା. ଆଉ ତାର ଆଉ ଗୋଟେ ଅଛି ତାଙ୍କ ପ୍ୟାଣ୍ଟରେ, ଦେଖନ୍ତୁ ଏଇଟା ତାଙ୍କ କଲେଜର ନେମ୍ଟା ଏଇ ପ୍ୟାଣ୍ଟରେ ଏମିତି ଦେଇଛନ୍ତି, ଯେଉଁଟା ସେଥିରେ ବି ଲେଖା ହେଇଛି ଦେବ. ଏଇଠି ଦେଖନ୍ତୁ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁଟା ଲେଖା ହେଇଛି. ଫାଇନାଲ ହେଇଗଲା ଡ୍ରେସ୍ ପତ୍ର, କାଲି ସକାଳେ ଆମେ ଚାଲିଲୁ ତାକୁ ଛାଡ଼ିକି ଆସିବୁ. ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ବାଢ଼ି ଦେଇଛି ବାକ୍ସ. ଏ ବାକ୍ସ ହେଲା ମୋ ବାହାଘର ବଳର ବାକ୍ସ, ମାନେ ବାହା ହେଲା ବେଳେ ମୁଁ ଏଇଥିରେ ଶାଶୁଘରଙ୍କର ସମସ୍ତଙ୍କର ଲୁଗାପଟା, ଯେମିତି ତାଙ୍କ ବନ୍ଧୁବାନ୍ଧବ ପାଇଁ ଯେମିତି ଲିଷ୍ଟ ଆସେ ପ୍ରତ୍ୟେକ ଝିଅମାନଙ୍କର ଲୁଗାପଟା ଆଣିକି ଆସନ୍ତି, ଏଇ ଟ୍ରଙ୍କରେ ମୋର ସେଇ ଲୁଗାପଟା ସବୁ ଆସିଥିଲା. ମାନେ ବହୁତ ଦିନ ପରେ ଏ ଟ୍ରଙ୍କଟା ଲାଷ୍ଟକୁ କାମରେ ଲାଗିଲା, ମୋ ପୁଅର ମାନେ ହଷ୍ଟେଲ ଯିବ ବୋଲି. ପୁଅ ଜମା ବି ରାଜି ନଥିଲା, କହିଲା ମୁଁ ଟ୍ରଲି ନେବି. ମୁଁ ଟ୍ରଲିଟା ଏତେ ବାଗ, ମାନେ ସୁବିଧା ହେବନି, ଏଇଟା ଖଟ ତଳେ ରହିଲେ ଜିନିଷଟେ କାଢ଼ିଲୁ ତୋ ଜିନିଷପତ୍ର ପୁଣି ବାଗେଇ ରଖିପାରିଲୁ, ସ୍ପେସ୍ ବି ବହୁତ ଭଲ ଅଛି, ତେଣୁ ରଖିପାରିବୁ. ଆଉ ତା ସହିତ ଟ୍ରଲି ଗୋଟେ ନେଇ ଚଳିବ, କିନ୍ତୁ ଏମିତି ଆଉ ଜିନିଷ ମାନେ ନହେଲେ ଏଇଭଳିଆ ଜାଗାଟା ବହୁତ ବଡ଼ ଜାଗା, ବହୁତ ଭଲ ଜିନିଷ ରହିପାରିବ, ସେଥିପାଇଁ ତାକୁ ମୁଁ ଏଇଟା କହିଲି ନେଇକି ଯା. ଆଉ କଥା ମାନିଲା ସେଠୁ, ଆଉ ତା ଜିନିଷ ସବୁ ଏଇଠି ଆସିକି ରଖିଛି, ସବୁ ବର୍ତ୍ତମାନ ପ୍ୟାକିଂ କରିବି. ଆଉ ତେଣୁ ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ସବୁ ଜିନିଷପତ୍ର ସଜଡ଼ା ସଜାଡ଼ି କରେ, ତା'ପରେ ଆମେ ପ୍ୟାକିଂ ଆରମ୍ଭ କରିଦେବା. ସାଙ୍ଗମାନେ ଫାଇନାଲି ଆମେ ରେଡ଼ି ହେଇଗଲୁ, ବର୍ତ୍ତମାନ ଚାଲୁଛୁ. ପୁଅ ରେଡ଼ି ହେଇସାରିଲାଣି, ଦେଖା ଧରି ତାକୁ ନେଇକି ହଷ୍ଟେଲ ଆଡ଼େ ଛାଡ଼ିବୁ. ସମସ୍ତେ ଯାଉଛୁ, ବାକ୍ସ ତାର ରେଡ଼ି, ତାକୁ ଧରିବୁ. ଅଟୋ ଆସିକି ଠିଆ ହେଇସାରିଲାଣି, ଚାଲନ୍ତୁ ଯିବା. ପାଣି ବୋଟଲ୍ ପୁରେଇଲା, କେଉଁଟା? ହଁ, ଆର ବୋଟଲ୍ ବାକ୍ସ ଭିତରେ ପୁରେଇ ଦେଇଛି. କି ଚାବି? ଚାବି ବ୍ୟାଗ୍ ଭିତରେ ରଖିଦେଇଛି, ଚାବି ବ୍ୟାଗ୍ ଭିତରେ. ଚାଲ ସ୍ପୋର୍ଟସ୍ ବୁଟ୍ଟା, ହଁ देखा जाए तो के अपने परिवार में पॉलिटिकली भी जो सक्सेसफुल लोग हुए हैं
ঠাকুর ঘর জ্বর গা আটিকে লুসিনানি সব কই দেখি যা চারি চার নম্বর এইটা দিলাম
ফাইনালি তার রুম সেট হয়ে গেল, এটা হলো তার রুম, এখন টিকে দেখি যা বর্তমানে প্লস টুটা পড়ু পুরা আরম্ভ তো হয়ে গেল, খালি মতো কথা দিয়ে দিয়ে মত নে ধ তুমি ধর তু পিব নু তোতে এই ছেড়ে দেবো সাঙ্গ মানে ফাইনালি পুকু ছাড়ি দিয়ে আসিলি, বহু জোর তো খরা গরম জানি কি লাগুছে, দেহ মুন্ড ফেলে কম হয়ে যাচ্ছিল, সেখানে ব্যাটারি টিকে লসি পি দিয়ে আসিল, আপু ছাড়িকি আসলে মন কম হোক তা জানি মা মান মন যে ছুঁ ছাড়ি না কুয়াড়ে মানে রয়ে থাকে আমি লাগুথ ভালো তো মা লাগুনি ঘরক আসলা পরে তা মুহ মতো সবুড়ে দেখা যাচ্ছে কোটি বসে কোটি উঠে কোটি শুয়ে ভাল লাগুনি তথাপি ছুঁর তো যেহেতু পাঠপড়া তাঁর ক্যারিয়ার তো ছাড়িয়ে সবুটে পড়ি সব মা মানে তো ছাড়ি এতে কিছু মতো সে ফার্স্ট ফার্স্ট ছাড়ুছে ভাল লাগুনি আছাড়া ছুঁ ভালো পাঠ পড়ু মানুষ হোক সেইটা সমস্তে চাহিদি ও বি সে চাহি তা ভাল কলেজ দিয়েছি যেটা কি সব টিচর্স মানে সমস্তে আমি চিহ্না সাংর সে স্কুলটা যাজপুরের যে রোচন জানি দেব ইন্টারন্যাশনাল স্কুল যেটা জি স্কুল আগে দেখা কম কেমন সব আগু হচ্ছে কম না পিলা পুয়ের বি সেটি মনটা বি আস্তে আস্তে তাকে কিছু অড় অড় লাগবে খেলা তাকে টিকি বি টাইম লাগবে ইয়ে হওয়া আজর তো দিনটা এমনি হি লা আপনার সাথে সেয়ার কলি পুরো দেখা হওয়া পুরো আউটে ব্লগ।